ଏରିଆରେ। ତାପରେ ଦେଖନ୍ତୁ 1 ନମ୍ବର ଗିଅର ପଡ଼ିଲା, ଦେଖନ୍ତୁ 1 ନମ୍ବର ଗିଅରରେ ଚାଲିଛି ରାସ୍ତା। ଖଣ୍ଡା ବାବୁ ଯଦି ରାସ୍ତାରେ ଚଲାଉଛନ୍ତି ଆମର ଯେଉଁ କ୍ୟାମେରା ପର୍ସନ୍ ଖଣ୍ଡା ବାବୁ, ସେମାନେ ରାସ୍ତାଟାର ଏଇନା ଗାଡ଼ି ଚଲାଉଛନ୍ତି। ଗାଡ଼ି ଘାଟିର ଦେଖନ୍ତୁ 1 ନମ୍ବର 2 ନମ୍ବର ଘାଟି ଚାଲିଛି ଆଜ୍ଞା। ତାର ଭିଜୁଆଲ୍ ଦେଖନ୍ତୁ କେମିତି ରାସ୍ତାଟି ହେଇଛି। ଲାଇକ୍ ଚାର୍ଜ କରିବେ, ଭିଜୁଆଲ୍ କରିବେ, ଆଉ ଫଟୋ ବି ଦେଖିପାରିବେ। ଆଉ କ'ଣ କହିବି, ବଡ଼ କଥା ହେଉଛି ଆପଣଙ୍କ ରାସ୍ତା, ଏଇ ରାସ୍ତାରେ କିଏ ଆସୁଛନ୍ତି ସେମାନେ ମଧ୍ୟ ଦେଖିପାରିବେ। ଭିଜୁଆଲ୍ ହେଉଛି ଚ୍ୟାନେଲ୍ ରହିବେ। ଆପଣଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଥ୍ୟାଙ୍କ ୟୁ ସାଙ୍ଗମାନେ। ଥ୍ୟାଙ୍କ ୟୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।